ଆମ ଦେଶ ଭାରତ କେବେ ସ୍ୱାଧୀନ ହେଲା? 1947 ଅଗଷ୍ଟ 15, 1947 ଜାନୁଆରୀ 26, 1950 ଜାନୁଆରୀ 26, 1945 ଅଗଷ୍ଟ 15। ସଠିକ୍ ଉତ୍ତର ହେଉଛି 1947 ଅଗଷ୍ଟ 15। ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଅଗଷ୍ଟ 15, ଅକ୍ଟୋବର 2, ଜାନୁଆରୀ 31, ଜାନୁଆରୀ 26। ଜାନୁଆରୀ 26। ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଅକ୍ଟୋବର 1, ଅକ୍ଟୋବର 2, ଅଗଷ୍ଟ 15, ଅକ୍ଟୋବର 12। ଅକ୍ଟୋବର 2। ଗୁରୁ ଦିବସ କେବେ ପାଳନ କରାଯାଏ? ଜାନୁଆରୀ 30, ଜାନୁଆରୀ 12, ସେପ୍ଟେମ୍ବର 2, ସେପ୍ଟେମ୍ବର 5। ସେପ୍ଟେମ୍ବର 5। ଶିଶୁ ଦିବସ କେବେ ପାଳନ କରାଯାଏ? ସେପ୍ଟେମ୍ବର 16, ନଭେମ୍ବର 14, ଅକ୍ଟୋବର 24, ଡିସେମ୍ବର 30। ନଭେମ୍ବର 14। ଆମ ଦେଶର ଜାତୀୟ ପିତା କିଏ? ମହାତ୍ମା ଗାନ୍ଧୀ, ରାମନାଥ କୋବିନ୍ଦ, ନବୀନ ପଟ୍ଟନାୟକ, ଗୋପବନ୍ଧୁ ଦାସ। ମହାତ୍ମା ଗାନ୍ଧୀ। ଆମ ଜାତୀୟ ପତାକାର ନାଁ କ'ଣ? ଅଶୋକ, ତ୍ରିରଙ୍ଗା, ସୁନ୍ଦର, ଧ୍ୱଜା। ତ୍ରିରଙ୍ଗା। ଆମ ଦେଶର ଜାତୀୟ ସଂକେତ କ'ଣ? ତ୍ରିରଙ୍ଗା, ଶଙ୍ଖ, ଅଶୋକ ସ୍ତମ୍ଭ, ପଦ୍ମ। ଅଶୋକ ସ୍ତମ୍ଭ। ଆମ ଦେଶର ଲୌହ ମଣିଷ ଭାବେ କିଏ ପରିଚିତ? ଜବାହରଲାଲ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସୁଭାଷ ଚନ୍ଦ୍ର ବୋଷ, ବଲ୍ଲଭ ଭାଇ ପଟେଲ। ବଲ୍ଲଭ ଭାଇ ପଟେଲ। ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ। ଜବାହରଲାଲ ନେହେରୁ। ଥ୍ୟାଙ୍କ ୟୁ।